ସିନ୍ଦୁର ଖେଳ ସିରିଏଲରେ ଦେଖିବାକୁ ପାଇବେ ଯେ ଅଂଶ ଆଉ ଆଦ୍ୟା ବାହାରକୁ ବୁଲି ଯାଇଥିବେ ଆଉ ଆସିଲା ବେଳକୁ ରାତି ହୋଇଯିବ। ଆଉ ତାପରେ ଅଂଶ ଆଦ୍ୟାଙ୍କୁ କହିବେ, ଆଜି ଦିନଟା ମୋ ଜୀବନର ସବୁଠୁ ଖାସ୍ ଦିନ ହୋଇଗଲା। ତାପରେ ଆଦ୍ୟା ପୁଣି ଅଂଶକୁ କହିବେ, ଜାଣିଛ ଆଜି ମୋତେ ଏମିତି ଲାଗୁଛି ଯେମିତି ଆମେ ଦୁହେଁ ହେଉଛେ ନୂଆ ବାହା ହୋଇଥିବା ସ୍ୱାମୀ ସ୍ତ୍ରୀ। ଅଂଶ ଆଉ ଆଦ୍ୟା ଖୁସିରେ କଥାବାର୍ତ୍ତା ହେଇକି ଯାଉଥିବେ ଆଉ ଶୀତ ଯୋଗୁଁ ଅଂଶ ଆଦ୍ୟାଙ୍କ ଦେହରେ ତାଙ୍କ ଜ୍ୟାକେଟ୍ ଖୋଲି ଘୋଡ଼େଇ ଦେବେ। ତାପରେ ସେଠାକୁ କିଛି ଗୁଣ୍ଡା ଆସିବେ ଆଉ ଅଂଶ ଗୁଣ୍ଡାମାନଙ୍କୁ କହିବେ, କିଏ ତୁମେମାନେ ଆଉ ତୁମର କ'ଣ ଦରକାର? ତାପରେ ଗୁଣ୍ଡାଟି ଗୋଟେ ଛୁରୀ ବାହାର କରିବ ଆଉ ଆଦ୍ୟାକୁ ଟାଣି ନେଇ ଆଦ୍ୟାଙ୍କ ବେକରେ ଛୁରୀକୁ ଲଗାଇ ଦେବ ଆଉ କହିବ, ଚୁପଚାପ ତୁମ ପାଖରେ ଯାହା ବି ଅଛି ସବୁ ମୋତେ ଦେଇଦିଅ। ଆଉ ତାପରେ ଅଂଶ କହିବେ, ଯଦି ଆଦ୍ୟାଙ୍କର କିଛି ବି କ୍ଷତି ହୁଏ ନା ତାହେଲେ ମୁଁ ତୁମମାନଙ୍କୁ ଜମାରୁ ବି ଛାଡ଼ିବିନି। ଆଉ ତାପରେ ଗୁଣ୍ଡା ଧରିଥିବା ଛୁରୀଟି ଆଦ୍ୟାଙ୍କ ବେକରେ ଲାଗିଯିବ ଆଉ ଆଦ୍ୟାଙ୍କ ବେକରୁ ବ୍ଲିଡ଼ିଂ ହେବ। ଆଉ ଏସବୁ ଦେଖି ଅଂଶ ଆଶ୍ଚର୍ଯ୍ୟ ହୋଇଯିବେ। ତ ସାଙ୍ଗମାନେ, କ'ଣ ଅଂଶ ଆଦ୍ୟାଙ୍କୁ ବଞ୍ଚାଇ ପାରିବେ କି ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ।